ବାହାରିନ୍ରେ ଓଡ଼ିଆ କଳା ଓ ସଂସ୍କୃତି, ବାହାରିନ୍ର ଜାତୀୟ ଦିବସରେ ଓଡ଼ିଆଙ୍କ କମାଲ। ଆଜି ହେଉଛି ବାହାରିନ୍ର ଜାତୀୟ ଦିବସ। ଏହି ଅବସରରେ ପ୍ରସିଦ୍ଧ ନୃତ୍ୟ ରଙ୍ଗବତୀ ସହିତ 51ତମ ବାହାରିନ୍ ଜାତୀୟ ଦିବସ ପାଳିତ ହୋଇଯାଇଛି। ଭାରତୀୟ ଦୂତାବାସ ବାହାରିନ୍ର ପୃଷ୍ଠପୋଷକତାରେ ବାହାରିନ୍ ଭାରତ କଳା ସଂସ୍କୃତି କେନ୍ଦ୍ର ବିକାଶ ଆନୁକୂଲ୍ୟରେ ବାହାରିନ୍ ଓଡ଼ିଆ ସମାଜ ସହଯୋଗରେ 51ତମ ବାହାରିନ୍ ଜାତୀୟ ଦିବସ ଇଣ୍ଡିଆନ୍ ସ୍କୁଲ ରିଫର୍ ଅଡିଟୋରିୟମରେ ପାଳିତ ହୋଇଯାଇଛି। ବହୁତ ଭଲ ଲାଗିଲା, ଆମେ ଗୋଟେ ଆମକୁ ଏତେ ଭଲ ପରଫର୍ମାନ୍ସ କରିବାକୁ ମିଳିଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ଗ୍ରୁପ୍ ଡ୍ୟାନ୍ସ କରିକି ଆମକୁ ବହୁତ ଏକ୍ସାଇଟେଡ୍ ଥିଲି, ଆଉ ବହୁତ ବଢ଼ିଆ ଡ୍ୟାନ୍ସ ହେଲା ରଙ୍ଗବତୀ, ଯେଉଁଟା ଆମ ଓଡ଼ିଶା ଫେମସ୍ ଗୀତ, ସେଇଟା ବହୁତ ବଢ଼ିଆ ସେ ଆମେ ଡ୍ୟାନ୍ସ କଲୁ, ବହୁତ ବଢ଼ିଆ ବି ଲାଗିଲା, ବହୁତ ଖୁସି ଲାଗିଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ଖୁସି ଥିଲି ସମସ୍ତଙ୍କ ସହିତ ଡ୍ୟାନ୍ସ କରିକି। ଆଜି ଆମେ ଆମ କର୍ମଭୂମିକୁ ଗୋଟେ ଗ୍ରାଟିଟ୍ୟୁଡ୍ ପାଇଁ ଡ୍ୟାନ୍ସ ପରଫର୍ମ କଲୁ ନ୍ୟାସନାଲ୍ ଡେ ଅବସରରେ, ବହୁତ ବଢ଼ିଆ ଲାଗିଲା। ଓଡ଼ିଶାର ରଙ୍ଗବତୀ ଆଉ ବାହାରିନ୍ର ନ୍ୟାସନାଲ୍ ଡ୍ୟାନ୍ସ ମିଶେଇକି କଲୁ, ବହୁତ ମଜା ଆସିଲା। ଏହି ଐତିହାସିକ ଦିନକୁ ପାଳନ କରିବା ପାଇଁ ଏବଂ ବାହାରିନ୍ ଓ ଭାରତର ଆନ୍ତରିକ କୂଟନୈତିକ ସମ୍ପର୍କର 50 ବର୍ଷକୁ ସ୍ମରଣ କରିବା ପାଇଁ ବିକାଶ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜୟ ଜଗନ୍ନାଥ। ଆଜି ବିକାଶ ବାହାରିନ୍ ଇଣ୍ଡିଆ କଲଚରାଲ ଆଣ୍ଡ ଆର୍ଟ ସୋସାଇଟି ଦ୍ୱାରା ଆୟୋଜିତ ବାହାରିନ୍ ନ୍ୟାସନାଲ ଡେ ସେଲିବ୍ରେସନରେ ଆମ ବାହାରିନ୍ ଓଡ଼ିଆ ସମାଜର ସମସ୍ତ ସଦସ୍ୟଗଣ ସେମାନେ ପାର୍ଟିସିପେଟ୍ କଲେ। ଆମେ ବହୁତ ସୁନ୍ଦର ଭାବରେ ଆମ ଓଡ଼ିଶୀ ନୃତ୍ୟ କଳାର ଆମ ଫେମସ୍ ଡ୍ୟାନ୍ସ ଆମ ରଙ୍ଗବତୀକୁ ବାହାରିନି ଫ୍ୟୁଜନ୍ କରି ପ୍ରସ୍ତୁତ କରାଗଲା, ଯେଉଁଥିରେ କି ଯେଉଁ ଭାରତୀୟ ଆଉ ଓଡ଼ିଶାର ସଂସ୍କୃତିର ଆଉ ବାହାରିନ୍ର ସଂସ୍କୃତିର ବହୁତ ସୁନ୍ଦର ଭାବରେ ଯୁଗଳବନ୍ଦୀ କରାହେଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅରୁଣ କୁମାର ପ୍ରହରାଜ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଯୋଗ ଦେଇଥିଲେ। ଏହାସହ ବାହାରିନ୍ ଇଣ୍ଡିଆ ସାଂସ୍କୃତିକ ଏବଂ କଳା ସୋସାଇଟି ବିକାଶର ଉପସଭାପତି ନେତୃତ୍ୱରେ ଓଡ଼ିଶାର ଲୋକପ୍ରିୟ ରଙ୍ଗବତୀ ନୃତ୍ୟ ମାଧ୍ୟମରେ ବାହାରିନ୍ ଏବଂ ଭାରତ ସଂସ୍କୃତିର ଏକ ମିଶ୍ରଣ ଉପସ୍ଥାପନ କରିଥିଲେ। ଯାହା ଦୁଇ ଦେଶ ମଧ୍ୟରେ ଥିବା ପ୍ରେମ ଏବଂ ସାହାଯ୍ୟକୁ ପ୍ରତିଫଳିତ କରିଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ହାପି ବାହାରିନ୍ ନ୍ୟାସନାଲ ଡେ।